ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ କରୁଛି ଆଉ ନୂଆ ବ୍ଲଗ୍କୁ। ତ ଆମର ଥିଲା ଗୋଟିଏ ମାନେ ଏଇ ଯେଉଁ ଘରଟାର କାମ ହେଇଛି। ତ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ କାମ କେମିତି ହେଇଛି, କେତେ ବହୁତ ପେନଫୁଲ୍ କାମ ବି ହେଇଛି। ରାତି 11ଟା ପର୍ଯ୍ୟନ୍ତ ମାନେ ବି ଆମ କାମ ସରିନଥାଏ। ଗୋଟେ ଗୋଟେ ରୁମ୍ କରିବା ପାଇଁ ବହୁତ ଟାଇମ୍ ବି ଲାଗେ ସିଲିଂ କାମ। ତ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ସିଲିଂ କାମ ହେଲା। ତ ଲାଇଟିଂ କାମଗୁଡ଼ା ପ୍ରାୟତଃ ଲାଇଟିଂ କାମ ଆମେ ସବୁ କରୁଥିଲୁ। ବହୁତ ପ୍ରୋବ୍ଲେମ୍ ବି ହେଇଛି, ମାନେ ତାର ବି ବହୁତ ବାହାରୁ ନଥିଲା। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର କରି ଜମା ଭୁଲିବେ ନାହିଁ। ଲାଇକ୍ ଦେବା ପାଇଁ ଆପଣ ପଇସା ପଡ଼ୁଛି କି? ସବସ୍କ୍ରାଇବ୍ ପାଇଁ ତ ପଇସା ପଡ଼ୁନି। ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ନହେଲେ ସେୟାର ଟିକେ କରିଦେବେ। ତ ଆମେ ଯେମିତିକି ଫାଷ୍ଟ ଆମେ ଏମିତି ସବୁ ଚେକ୍ କରିଦେଇଥିଲୁ, ଯୁଆଡ଼େ ଯାହା କାମ ଥିଲା ଫିଟିଂ ଦେବା ପୂର୍ବରୁ ଚେକ୍ କରିଦେଇଥିଲୁ। ମାନେ ଫାଷ୍ଟ ଚେକିଂ କରି ତାପରେ ଫିଟିଂ ଦିଆଯାଏ ପ୍ରତ୍ୟେକ ଜିନିଷରେ। ତ କେବେ ବି ଡାଇରେକ୍ଟ ଆମେ ଲଗେଇ ଦେଉନା। ଲଗେଇ ଦେଲା ପରେ ଯଦି ପୁଣି ନ ଚାଲିଲା ପୁଣି ତାକୁ ଟାଇମ୍ ୱେଷ୍ଟ ଯାଏ ସେଠି ଫିଟିଂ କରିବାଟା। ଆମେ ୱାନ୍ ଟାଇମ୍ରେ ଯାହା କରୁ ଏକଥରେ କରିଦେଉ। ତ ସେମିତି ହେଲା, ଯେତିକି ଯାହା ଯୁଆଡ଼େ ବି କଲର୍ ଫଲର୍ ଲାଗିଥିଲା ଲାଇଟ୍ ସବୁ ଦେଖନ୍ତୁ ପୁରା ଶୋ ହେଇଯାଇଛି। ତ କରିଦେଲେ। ତ ତାଙ୍କର ଘର ବି ଏଇଟା କାମ ଦେଲା ପରେ ତାଙ୍କର ଘର ପ୍ରତିଷ୍ଠା ହେଇଯାଇଥିଲା। ତା ପରଦିନ ଆମେ ଯାଇ ପହଞ୍ଚିଗଲୁ ତାଙ୍କ ଘରେ, ଘର ପ୍ରତିଷ୍ଠା ପରେ ପରେ। ତ ଦେଖିଲୁ ଯେ ସେମିତି ସେମିତି ଜିନିଷ ଅଛି, କୁଆଡ଼େ ବି କିଛି ଇଏ କରାହେଇନି। ତ ଆମେ ଲାଗି ପଡ଼ିଲୁ, ମୁଁ ଆଉ ଶଶିକାନ୍ତ ଅଭୟ ଯାଇଥିଲୁ। ମୁଁ କଲେଜରୁ ଆଇଲା ପରେ, କଲେଜରୁ ମୁଁ ସେକେଣ୍ଡ ହାଫ୍ରେ ଆସିଥିଲି। ସେକେଣ୍ଡ ହାଫ୍ ମାନେ ଏକ୍ଜାମ୍ ଚାଲିଥିଲା। ସେକେଣ୍ଡ ହାଫ୍ରେ ଆସିକି କାମ କରିକି ପୁଣି ରାତିରେ ଶୋଇକି ପୁଣି ଭୋରୁ 4ଟାରୁ ଯାଇକି ପରିବା ତୋଳିକି ପୁଣି କଲେଜ ଯିବାଟା ବହୁତ କଷ୍ଟ ମୋତେ ହେଇଥିଲା। ଏଇ କାମଟା ବହୁତ ପରିଶ୍ରମ ପଡ଼ିଥିଲା ଏଇ କାମଟା। ତ ଆପଣ ଜାଣିଥିବେ ଏମିତି ଭୋରୁ ପରିବା ତୋଳାଯାଏ। ତ ସେଥିପାଇଁ ମୁଁ ଭିଡ଼ିଓ ବି ଏତେ ଶୀଘ୍ର ବନେଇ ପାରୁନାହିଁ କି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ନିଦ ଆସି ଶୋଇପଡ଼ୁଥିଲି। ତ ଯେମିତି ୟାଙ୍କର ସବୁ କବର୍ଡ଼ ହେଇଛି, ସିଲିଂ ହେଇଛି, ବହୁତ ଭଲ ହେଇଛି। କଲର୍ କମ୍ବିନେସନ୍ ବି ଭଲ ଅଛି। ସବୁ ବେଷ୍ଟ ହେଇଛି, କିଛି ବି ଖରାପ ନାହିଁ। ତ ମୁଁ ମୋର ଯେମିତିକି ହେଲା ଦେଖନ୍ତୁ ପୁରା କଟିଂଟା ହେଲା ପରେ ବହୁତ ପରିଶ୍ରମ ହେଉଛି ତାର ଗୁଡ଼ା ବାହାର କରିବା ପାଇଁ। ମାନେ ବହୁତ ପରିଶ୍ରମ ହେଇଛି, ଡର ବି ଲାଗେ। ଦେଖ ଶଶିକାନ୍ତ କେମିତି ହୋଲ୍ ମାରୁଛି ତାକୁ କଟିଂ ବ୍ଲେଡ଼୍ରେ। ତ ହୋଲ୍ ହେଇଗଲା, କେତେ ସାରା ଧୂଳି ବି ବାହାରିଛି। କାରଣ କାଲି ଦିନ ମାନେ ମୁଁ ଧୂଳି ହେଇଯାଇଥିଲି। ତ ସେଥିପାଇଁ ଯେହେତୁ ଆଜି ଆଉ ଧୂଳିବା ପାଇଁ ଇଚ୍ଛା କଲିନି। ତ କ'ଣ କରିବା, ବାଧ୍ୟ ହେଇ କାମଟା ହିଁ କରିବା। ତାପରେ ମୁଁ ତାର ଫାର ଯୁଆଡ଼େ ଯାହା କାମ ଥିଲା ସବୁ କରିଦେଲି। ମାନେ ଏମିତି ତଳକୁ ସବୁ ଟାଣିବାର ଥିଲା, ଖୋଲିକି କରିବାନି। ତ ସେଠି ବି MC ବକ୍ସଟା ବି ଖୋଲିବାର ଥିଲା। MC ବକ୍ସଟା ଫାଷ୍ଟ ଖୋଲିଦେଲି। ଖୋଲିକି ତାର ସବୁ ଟାଣିକି ପୁରା ଫିନିସିଂ କଲି। ତ ଅଭୟ ଦାଦା ତଳେ ଠିଆ ହେଇଥିଲା, କହିଲା ମଣ୍ଟୁ ଭାଇ ଆଉ ଦିଅ ମୁଁ ଭିଡ଼ିଓ କରିଦେଉଛି। ମୁଁ ହଉ ଠିକ୍ ଅଛି, ଯଦି ଭିଡ଼ିଓ କରିଦେବୁ ତାହେଲେ କର ଟିକେ, ଗାଳି ପଛେ ଶୁଣିବା ଲେଟ୍ ହେବ ଆଉ। ତ ସେମିତି କହିକି ତାକୁ ଦ୍ୱାରା ଭିଡ଼ିଓ କାମଟି କରିଦେଲି। ତ ଭିଡ଼ିଓ କାମଟା କଲା ପରେ କିଛି ବହୁତ ସମୟ ଲାଗିଲା, ଯେମିତିକି ତାରଟା ଫିନିସିଂ କରି ମାରିବାଟା। ତ ବହୁତ ଟାଇମ୍ ଲାଗିଛି। ଲାଗିଲା ପରେ ମୁଁ ଗଲି। ତାପରେ ଅଭୟ ତାର ମୁଁ କହିଥିଲି କି ଲାଇଟ୍ ସବୁ ଟେଷ୍ଟିଂ ହେବ ଆଉ ତୁ ପୁରା ଭିଡ଼ିଓ କରିଦେ। ତ ଲାଇଟ୍ ସବୁ ଟେଷ୍ଟିଂ କରୁଥିଲି, ଲାଇଟ୍ ଜଳୁଛି କି ନାହିଁ। ତ ଟେଷ୍ଟ କଲା ପରେ ପୁଣି ଫିଟିଂ ଦିଆହେବ ନା, ସେଥିପାଇଁ ମୁଁ ଟେଷ୍ଟ କରୁଥିଲି। ଏଠି ଗୋଟେ ବୋର୍ଡ଼ ଥିଲା, ବୋର୍ଡ଼ ଟେଷ୍ଟ କରୁଥିଲି। ତ ତାପରେ ସୁଇଚ୍ ବି ଖରାପ ଥିଲା, ସୁଇଚ୍ ବି ଚେଞ୍ଜ କଲି। ଚେଞ୍ଜ କଲେ ପୁରା ଫୁଲ୍ ଫିଟିଂ ହେଇଗଲା। କାମ ସରିଲା ପରେ ମୁଁ କହିଲି ଆଉ ଗୋଟେ କାମ କର, ଆଉ MC ବକ୍ସଟା ମୁଁ ଏଥର ଲଗେଇଦିଏ, ତୁ ଟିକେ ଭିଡ଼ିଓ କରିଦେ। କହିଲୁ ସେ କହିଲା ଠିକ୍ ଅଛି ଆଉ କହିକି ଭିଡ଼ିଓ କରିଦେଉଥିଲା। MC ବକ୍ସ ଫିଟିଂ ସରିଗଲା ପରେ ମୁଁ ପଳେଇ ଆସିଲି ଉପରେ। ସିଲିଂରେ କାମ ଥିଲା। ତ ଏଇଟା ଗୋଟେ ସେକେଣ୍ଡ ରୁମ୍ ଥିଲା। ଏଇ ରୁମ୍ଟା ତ ଏଠି କାମ ଥିଲା। ଏଠି କାମଟା ଥିଲା କି ଏଇଆ କି ଯେ ଯେହେତୁ ସେ ଗୋଟେ ମାନେ ରଙ୍ଗ ସାଇଡ଼୍ରେ ବାହାର କରିଥିଲେ ପ୍ରୋଫାଇଲ୍ ଲାଇଟ୍ ଲଗାଇବା ପାଇଁ ତାରଟା ବାହାର କରିଥିଲେ, ତାକୁ ଆମେ ନେବାର ଥିଲା ସାଇଡ଼୍ ବର୍ଡ଼ର୍, ମାନେ 3 ଫୁଟ 4 ଫୁଟ ଡିଷ୍ଟାନ୍ସ ପରେ ନେବାର ଥିଲା। ତ ଶଶିକାନ୍ତକୁ କହିଲି ଟିକେ ହାଇ କରିଦେ। ତ ଅଭୟକୁ କହିଲି ଟିକେ ହାଇ କରିବା, ଅଭୟ କହିଲେ ନାଜ ଲାଗୁଛି ମୋତେ କହିକି ତାର ପଳେଇଲା। ତ ମୁଁ କ'ଣ କରିବି, ତାପରେ ତାର ବହୁତ କଷ୍ଟ ବି ହେଇଥିଲା। ଏଇ ଯେଉଁ ତାରଟା ଦେଖନ୍ତୁ ଗୋଟେ ଜାତିରେ ତାର ବହୁତ କଷ୍ଟ ହେଇଥିଲା। ତ ଯାହା ହଉ ଭଗବାନ ଦୟାରୁ ସେତେ ବି ଠିକ୍ ହେଇଗଲା, ଏତେ ବି କଷ୍ଟ ହେଲାନି। ତ ଓନର୍ ବି ଆସି ଦେଖିଲେ, କହିଲେ ଠିକ୍ ତୋର ଲାଇଟ୍ କମ୍ବିନେସନ୍ଟା ବହୁତ ଭଲ ଅଛି, ଯେମିତି କଲର୍ ଚଏସ୍ଟା କହିଲେ ତୋ ଚଏସ୍ରେ ହିଁ ଯେମିତି କରିବୁ ଭଲ ଲାଗିବ କର। ତ ସେଥିପାଇଁ ମୋ ଚଏସ୍ରେ କରୁଥିଲି, ଯେମିତି ଯିଏ ଯାହା କହିଲେ ମୁଁ ଶୁଣୁନଥିଲି। ମୋର ଟିକେ ଅଧିକ ଆଉ ସେଥିପାଇଁ ଆଉ। ତ ମୁଁ ସେଠୁ ତାପରେ ଆଇଲା ପରେ କିରଣ ବି କହିଲେ ବହୁତ ଭଲ ହେଇଛି। ସେଠୁ ଆଇଲା ପରେ ବାହାରେ ଯୁଆଡ଼େ ଯାହା ଥିଲା ଭିଡ଼ିଓ ସବୁ ଫାଷ୍ଟ ଲାଷ୍ଟ ଭିଡ଼ିଓ ବି କରିଦେଲି। ମାନେ କିଛି ଭିଡ଼ିଓ ମାନେ ଭିଡ଼ିଓ ନ କଲେ ପୁଣି କାମଟା କ୍ଲିୟର୍ ହେଲା ବୋଲି ଜାଣିବେ କେମିତି। ସେଥିପାଇଁ ମୁଁ ବି କିଛି ଭିଡ଼ିଓ କରିଦେଉଥିଲି। ବହୁତ ଭଲ ଲାଗୁଥିଲା, ମାନେ ଲାଗୁଥିଲା କଲର୍ କମ୍ବିନେସନ୍ ଗୁଡ଼ା। ଭିଡ଼ିଓ ଯେତିକି ସବୁ କରିଛୁ ସବୁ ବହୁତ ଭଲ ହେଇଛି। ଦେଖନ୍ତୁ ଏଇଟାରେ ଲାଇଟ୍ ଲଗାଇବା ପାଇଁ ବି ଟାଇମ୍ ଲାଗିଥିଲା। ଏଇଟା ଯେହେତୁ ସେମାନେ କାମ କରିଥିଲେ କବର୍ଡ଼ ସିଷ୍ଟମ୍ କରିଥିଲେ, ବ୍ୟାକ୍ ସାଇଡ଼୍ରେ କବର୍ଡ଼ କରିନଥିଲେ। ବ୍ୟାକ୍ ସାଇଡ଼୍ରେ କବର୍ଡ଼ କରିଥିଲେ ଲାଇଟ୍ଟା ଭଲ ଲାଗିଥାନ୍ତା। ସେଥିପାଇଁ ଏଠି ବ୍ୟାକ୍ ସାଇଡ଼୍ରେ କବର୍ଡ଼ ହେଇନାହିଁ, ପୁରା ସିମ୍ପଲ୍ ଅଛି। ତ ତାପରେ ଏଇଟା ସବୁ ହେଇଯାଇଛି କିଛି।
ତ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ବାସ୍ କିଛି ଅଛି ଟଚ୍ଅପ୍ ଦେବା ପାଇଁ କାମ, ତ ତାକୁ ବି ଦେଇଦେବୁ। ତାଙ୍କର ବି ଆହୁରି ଗୋଟେ ରୁମ୍ ଅଛି ଯେଉଁଟା ବହୁତ ବଡ଼ ରୁମ୍ ଅଛି। ସେ ରୁମ୍ଟା ମୁଁ ଏତେପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ନାହିଁ, ସସ୍ପେନ୍ସରେ ରଖିଛି। ଫାର୍ଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ସେଇ ରୁମ୍ଟା ଦେଖିପାରିବେ। ତ ସେ ରୁମ୍ଟା ମୁଁ ସସ୍ପେନ୍ସ ରଖିଛି, ବହୁତ ଭଲ ହେଇଛି। ତ ୟା ପରେ ସେଇ ରୁମ୍ଟାକୁ ତ ମୁଁ ନେବି। ଚାଲ ସେ ରୁମ୍ଟା ଦେଖନ୍ତୁ କେମିତି ହେଇଛି କହିବେ। ପୁରା ଗୋଲ୍ଡେନ୍ କଲର୍ ଯେଉଁଟା ୱାର୍ମ ହ୍ୱାଇଟ୍ କୁହନ୍ତି, ସେଇ କଲର୍ ଲାଇଟ୍ ସବୁଆଡ଼େ ଲାଗିଯାଇଛି। ହ୍ୱାଇଟ୍ ଲାଇଟ୍ ଲଗେଇମୁ। ଏ ରୁମ୍ଟା ଫାଇନାଲ୍ ଦେବାର ଅଛି। ତ ଏ ରୁମ୍ଟା ଫାଇନାଲ୍ ଦେଲା ପରେ ମୁଁ ଗୋଟେ ତ ଘର ଡେକୋରେଟ୍ ହେଇଗଲା, ପୁରା ଫିନିଶ୍ ହେଇଗଲା। ଦେଖନ୍ତୁ ବାହାର ଲାଇଟ୍ ବି ବହୁତ ଭଲ ଲାଗୁଛି ବି। ସବୁ ବାହାରଟା ସବୁ ପୁରା ପିଙ୍କ୍ ଆଉ ହ୍ୱାଇଟ୍ ଲାଇଟ୍ ଲାଗିଛି, କେବଳ ପିଙ୍କ୍ ହ୍ୱାଇଟ୍ରେ ବହୁତ ଭଲ ଲାଗିଲା। ତ ମୁଁ ଭିତର ଗୁଡ଼ା ସବୁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଫାର୍ଷ୍ଟ ବାହାରଟା ଦେଖେଇ ଦେଉଛି, ପୁରା ଯେମିତି ବହୁତ ମସ୍ତ ଲାଗୁଛି। କଲର୍ ସହିତ ପିଙ୍କ୍ କଲର୍ଟା ବହୁତ ମସ୍ତ ଲାଗୁଛି, ସେ କଲର୍ ବ୍ଲୁ କଲର୍କୁ। ତ ତାପରେ ଭିତରଟା ବି ଏଇଟା ହେଇଛି, ତାର ସିଲିଂ ହେଇଛି। ତ ଉପରେ ବି ଚେନ୍ ଲାଇଟ୍ ଲାଗିଛି। ଏଇ ଯେଉଁ ସିଲିଂଟାକୁ ଆମେ ଖୋଲିଥିଲୁ, ଖୋଲିକି ତାକୁ ପୁରା ଲଗେଇଛୁ ହେଲା। ଖୋଲିବା ବେଳେ ତ ଭିଡ଼ିଓ କରିପାରୁନଥିଲୁ, ଯେହେତୁ 4 ଜଣ ତ ମ୍ୟାକ୍ସିମମ୍ 40ରୁ 45 କେଜି ହେବ ସେ ସିଲିଂର ୱେଟ୍। ତ ସବୁଆଡ଼େ ଭିଡ଼ିଓ କରିଦେଇଛି ଫାର୍ଷ୍ଟ ଲାଷ୍ଟ। ବହୁତ କଷ୍ଟ ହେଇଛି, ପରୀକ୍ଷାକୁ ବିଲ କାମ ତା ସହିତ ପୁଣି ଏ କାମ, ଭାଇ 4 ଜଣ ମ୍ୟାନେଜ୍ କରିବାଟା ବହୁତ କଷ୍ଟ ହେଇଛି ମୋତେ। ଏଇ ଯେଉଁ କାମଟା ତାଙ୍କର ଯେହେତୁ ଗୋଟେ ବାହାଘରିଆ ଥିଲା, ସେଥିପାଇଁ କାମଟା ଦେବାର ଥିଲା ଓନରକୁ। ତ ବହୁତ କଷ୍ଟ ହେଇଛି ମୋତେ ଏଇ କାମଟା। ହେଉଛି ଏମିତିକି ଆମ ପିଲାମାନଙ୍କୁ କେତେ କ'ଣ ହେଇଛି କହିପାରିବିନି, ମୋତେ ବହୁତ କଷ୍ଟ ହେଇଛି। କିରଣ ଭାଇକି ବହୁତ ହେଇଛି, କାରଣ କିରଣ ଭାଇ ବି ମୋ ଭଳିଆ ଥିଲେ। ଯେମିତିକି ତାଙ୍କର ରାତିରୁ ଉଠି ପରିବା ତୋଳିବା ପାଇଁ ଅଛି, ଯାଉଛନ୍ତି, ପୁଣି ଆସି ବିଲବାଡ଼ି କାମ, ପୁଣି ଆମକୁ ଆସି ଟାଇମ୍ ଦେଉଛନ୍ତି। ତ ବହୁତ ପରିଶ୍ରମ ହେଇଛି କାମଟା, ସେଥିପାଇଁ ଏଇଟା ବହୁତ ପେନ୍ଫୁଲ୍। ଏଇଟା ଭୁଲି ପାରିବିନି ଏଇ ଘରର କାମଟା। ଆଉ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଯଦି ଭଲ ହେଇଛି କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ବି କମେଣ୍ଟରେ କୁହନ୍ତୁ। ବାସ୍ ଆପଣମାନେ କମେଣ୍ଟ ହିଁ ଖୁସି ଲାଗିବ କମେଣ୍ଟ କଲେ। ତ କେଉଁ ଜାଗା ଦେଖୁଛନ୍ତି ସେଇଟା ବି କମେଣ୍ଟ କରି କୁହନ୍ତୁ, କେଉଁ ଜାଗାରୁ ଆପଣ ଦେଖୁଛନ୍ତି ଭିଡ଼ିଓଟା। ବାଏ ବାଏ ସାଙ୍ଗମାନେ।